नमस्कार फ्रेंड्स, आयुर्वेद मूलबिंदु एवं स्वास्थ्य प्रयोगରେ ଆପଣମାନଙ୍କର ଓମ୍ ତତ୍ସତ୍ ନମଃ। ଏହା ବୃକ୍ଷ ହେଉଛି ଗମ୍ହାରୀ। ଏହା ଆୟୁର୍ବେଦ ଜଗତର ଏକ ଅନ୍ୟତମ ଔଷଧ। ଏହାକୁ ଉଦାସମୂଳରେ ଏକ ଭାଗ। ଏହା ବୃକ୍ଷକୁ ଯେଉଁ ଭଉଣୀର ସ୍ତନ ଶିଥିଳ ପୁଷ୍ଟ ନାହିଁ, ସେ ଭଉଣୀ ଏହାର ପତ୍ରକୁ ଆଣି ରସ ବାହାର କରି ସେ ରସକୁ ନଡ଼ିଆ ତେଲରେ ଦେଇ ପାକ କରି ସେ ତେଲକୁ ସ୍ତନରେ ଲଗାଇଲେ ସ୍ତନ ପୁଷ୍ଟ ହୁଏ ଆଉ କଠୋର ହୋଇକରି ତାର ଶିଥିଳତା ଦୂର ହୁଏ ଆଉ ଆକର୍ଷକ ସୁନ୍ଦର ଓ ସୁଡୋଲ ଦିଶେ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।